ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ତାରିଣୀ ଆଉ ବବଲି ଖେଳୁଥିବା ବେଳେ ବବଲି ତରୁଣ ସହ ଧକ୍କା ହେଇଯାଏ ଆଉ ବବଲିକୁ ତରୁଣ ଧରିନିଏ। ଆଉ ଏସବୁ ଦେଖି ତାରିଣୀ ବହୁତ ହସେ। ଆଉ ତାରିଣୀ ଏସବୁ ଦେଖି ତା ମନରେ କିଛି ଗୋଟେ ଭାବେ ଆଉ ସେ ତାର ଫଟୋ ପାଖରେ ଥିବା ଫୁଲହାର ନେଇକି ଆସେ ଆଉ ତରୁଣ ଆଉ ବବଲି ଉପରେ ପକେଇ ଦିଏ। ବବଲି କୁହେ, "ତାରିଣୀ, ତମେ ବି ନା।" ତାପରେ ବବଲି ତରୁଣକୁ ଚାହେଁ ଆଉ ତରୁଣ ବବଲିକୁ ଚାହେଁ। ତାରିଣୀ କୁହେ, "ଏବେ ବୁଝିପାରିଲ ତ, ଝଗଡ଼ା ନ କରିକି ଏକାଠି ରହିଲେ କେତେ ମଜା ଆସିଥାଏ?" ତାପରେ ବବଲି ଆଉ ତରୁଣ ଦୁହେଁ ଦୁହିଁଙ୍କୁ ସରି କୁହନ୍ତି। ତାପରେ ଫୁଲହାର କାଢ଼ନ୍ତି। ତାରିଣୀ କୁହେ, "ତମେ ଦୁଇ ଜଣ ସରି କହିକି କ'ଣ କଥାବାର୍ତ୍ତା ହେଉଛ? ଭଲରେ ଟିକେ ଫ୍ରେଣ୍ଡସିପ୍ କର। ଦେଖ ବବଲି, ଆଜି ପରଠୁ ତମେ ଆଉ ଦୁଇ ଜଣ ଝଗଡ଼ା କରିବନି।" ବବଲି କୁହେ, "ଠିକ୍ ଅଛି, ଆମେ କେବେ ବି ଆଉ ଝଗଡ଼ା ଲାଗିବୁନି।" ତାରିଣୀ କୁହେ, "ଖଡ଼ୁସ, ବବଲିର ଗିଫ୍ଟ ଦିଅ।" ତାପରେ ତରୁଣ କୁହେ, "ହଁ ହଁ ହଁ ମାମା।" ତାପରେ ବବଲିକୁ ତରୁଣ ଗିଫ୍ଟ ଦିଏ ଆଉ ବବଲି ସେ ଗିଫ୍ଟକୁ ଖୋଲେ ଆଉ ଦେଖେ ତ ସେଇଟା ବ୍ରେସଲେଟ୍ ଥାଏ। ତରୁଣ କୁହେ, "ଆକ୍ଚୁଆଲି ମୋ ପାଇଁ ତମ ବ୍ରେସଲେଟ୍ଟା ଖରାପ ହେଇଯାଇଥିଲା, ବାସ୍ ସେଇଥିପାଇଁ।" ତାରିଣୀ କୁହେ, "ବବଲି, ଖଡ଼ୁସ ଗିଫ୍ଟ ତମକୁ ଭଲ ଲାଗିଲା ନା?" ତାପରେ ବବଲି ହାତରେ ବାନ୍ଧି କୁହେ, "ହଁ, ମୋତେ ବହୁତ ଭଲ ଲାଗିଲା।" ଆଉ ଏସବୁ ଦେଖି ତପସ୍ୟା ମନେ ମନେ ବହୁତ ରାଗିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।